ପଞ୍ଜାବ ଗସ୍ତ ସମୟରେ ପ୍ରଧାନମନ୍ତ୍ରୀଙ୍କୁ ବାସ୍ତବରେ ସୁରକ୍ଷା ଦେବାରେ ବିଫଳ ଘଟିଲା କି ପଞ୍ଜାବ ସରକାର ନା ବାସ୍ତବରେ ଏହା ଥିଲା ଷଡ଼ଯନ୍ତ୍ର ତାହା ତ ତଦନ୍ତ ସାପେକ୍ଷ କିନ୍ତୁ ଏହାକୁ ନେଇ ଏବେ ସାରା ଦେଶରେ ପଞ୍ଜାବ ସରକାରଙ୍କ ବିରୁଦ୍ଧରେ ଶୁଭୁଛି ନାରାବାଜି ଏବଂ ପ୍ରଧାନମନ୍ତ୍ରୀ ମୋଦିଙ୍କ ଦୀର୍ଘାୟୁ କାମନା କରି ବିଜେପି ପ୍ରତ୍ୟେକ ଶୈବପୀଠ ହେଉ ବା ଅନେକ ପୀଠମାନଙ୍କରେ ମଧ୍ୟ ଦୀପ ପ୍ରଜ୍ୱଳନ କରି ପ୍ରଧାନମନ୍ତ୍ରୀଙ୍କର ଦୀର୍ଘାୟୁ କାମନା କରୁଛି। ସେହିପରି ମଧ୍ୟ ପୁରୀ ଜିଲ୍ଲା ବିଜେପି ଯୁବମୋର୍ଚ୍ଛା ପକ୍ଷରୁ ଆଜି ଚନ୍ଦନପୁର ବଜାରରେ କ୍ୟାଣ୍ଡେଲ ଶୋଭାଯାତ୍ରା ସହ ବୁଢ଼ାଲିଙ୍ଗଙ୍କ ପୀଠରେ ଦୀପଦାନ କରାଯାଇଛି। ଆଲୋଚନା କରିବା ଆମ ସହିତ ଜିଲ୍ଲା ସଭାପତି ମଧ୍ୟ ଅଛନ୍ତି। ଯେତେବେଳେ ପ୍ରଧାନମନ୍ତ୍ରୀଙ୍କ ଗସ୍ତ ଥିଲା ପଞ୍ଜାବ ସେ ସମୟରେ ମଧ୍ୟ କାରିକେଟେ ପାଖାପାଖି ଅଧଘଣ୍ଟା ଅଟିକି ରହିବା ଏ କେଉଁଠି ନା କେଉଁଠି ସୁରକ୍ଷାର ବିଫଳ ଏହା ଗୋଟିଏ ଷଡ଼ଯନ୍ତ୍ର ଥିଲା ନା ବାସ୍ତବରେ କେଉଁଠି ନା କେଉଁଠି ଗୋଟେ ସମସ୍ୟା ଉପୁଥିଲା ଯାହାଫଳରେ କି କାରିକେଟ ଅଟକି ଗଲା ଏଇଟା ପୂର୍ଣ୍ଣ ଭାବରେ ଷଡ଼ଯନ୍ତ୍ର। ଶୁଣନ୍ତୁ, ଭାରତବର୍ଷରେ ଏଭଳି ଘଟଣା କେବେ ଏତେ ଘଟିନଥିବ ଆଉ ଇଏ ଏକ ଅତ୍ୟନ୍ତ ଦୁର୍ଭାଗ୍ୟଜନକ। ଆଉ ଆମେ ଯେଉଁ ଭାରତ କହୁଛେ ଏକତା, ରାଜନୀତିରେ ବିବାଦ ଥାଇପାରେ, ବ୍ୟକ୍ତି ଉପରେ ଆଗ ଥାଇପାରେ, କିନ୍ତୁ ଦେଶର ପ୍ରଧାନମନ୍ତ୍ରୀ ସିଏ ଗୋଟେ ହେଉଛନ୍ତି ଅନୁଷ୍ଠାନ ବା ସିଏ ହେଉଛନ୍ତି ଜଣେ ସର୍ବମାନ୍ୟ ବ୍ୟକ୍ତି, ତ ତାଙ୍କ ପାଇଁ ଏଭଳି ଭାବେ ଯେଉଁ କଂଗ୍ରେସ ସରକାର ଯେଉଁଭଳି ହୀନ ରାଜନୀତି କଲା ଇଏ ଅତ୍ୟନ୍ତ ଦୁର୍ଭାଗ୍ୟଜନକ ଆଉ ନିନ୍ଦନୀୟ। ଯେତେ ବି କଟୁ କଥା କହିଲେ ଇଏ ମୋତେ କମ୍ ପଡ଼ିବ, କାରଣ ଯଦି ପ୍ରଧାନମନ୍ତ୍ରୀଙ୍କୁ ଆପଣ ଯଦି ରାଜନୀତିର ଆକ୍ରୋଶ ଭାବନୀତି ଏଭଳି କରିବେ ତାହେଲେ ସାଧାରଣ ଜନତା ପ୍ରତି ସରକାର କେଉଁଭଳି ମନୋବୃତ୍ତି ରଖୁଥିବ ଆପଣ ଏଠୁ ବିଶ୍ୱାସ କରିବେ ଆପଣ ଜାଣିପାରନ୍ତୁ। ତେଣୁ ଆଜି ଆମେ ଯେଉଁ ବିଜେପି ଯୁବମୋର୍ଚ୍ଚା ତରଫରୁ ଆଜି ଆମେ ଚନ୍ଦନପୁରଠାରେ ଯେଉଁ ଆମେ କ୍ୟାଣ୍ଡେଲ ଶୋଭାଯାତ୍ରା କରିବା ସହିତ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କର ଦୀର୍ଘାୟୁ କାମନା ସହିତ ଆମେ ଆଶା କରୁଛୁ କି ଭାରତର କୌଣସି ବି ବ୍ୟକ୍ତି ସାଙ୍ଗରେ ଏଭଳି ଘଟଣା ନ ଘଟୁ, କାରଣ ଯଦି ଦେଶର ପ୍ରଧାନମନ୍ତ୍ରୀ ସୁରକ୍ଷିତ ନାହାନ୍ତି ତାହେଲେ ସେଭଳି ରାଜ୍ୟରେ କେଉଁଭଳି ଭାବେ ଅନ୍ୟର ଯେଉଁ ସାଧାରଣ ଜନତା କେମିତି ସୁରକ୍ଷିତ ଥିବେ ସେଇଟା ଆମେ ଭଗବାନ ପ୍ରାର୍ଥନା କରୁଛୁ ସମସ୍ତେ ସୁରକ୍ଷା କରନ୍ତୁ ଆଉ ଏଭଳି ଘଟଣା ରିପିଟ୍ ନ ହେବ ବୋଲି ଆମେ ଆଶା କରୁଛୁ। ନିଶ୍ଚିତ ଭାବରେ ପଞ୍ଜାବ ସରକାର କେଉଁଠି ନା କେଉଁଠି ଗୋଟେ ପ୍ରକାର ଘୃଣ୍ୟ କାର୍ଯ୍ୟ କରିଛି ଯାହାକି ବିଜେପି ଯୁବମୋର୍ଚ୍ଚା ଏ ଅଭିଯୋଗ ଆଣୁଛି। ବାସ୍ତବରେ ଆଜି କାର୍ଯ୍ୟକ୍ରମ କ'ଣ ଥିଲା କ'ଣ ଥିଲା ବାସ୍ତବରେ ଯେଉଁ ବୁଢ଼ାଲିଙ୍ଗଙ୍କ ପାଖରେ ଦୀପଦାନ କ'ଣ ପାଇଁ ଏବଂ କ୍ୟାଣ୍ଡେଲ ଶୋଭାଯାତ୍ରା କ'ଣ ପାଇଁ? ଆଜିର କାର୍ଯ୍ୟକ୍ରମ ଥିଲା ପଞ୍ଜାବରେ ପ୍ରଧାନମନ୍ତ୍ରୀ ମୋଦିଙ୍କ ସୁରକ୍ଷାକୁ ନେଉ ଯେଉଁ ପ୍ରଶ୍ନ ଉଠିଛି, ତାଙ୍କୁ ଯେଉଁ ହଇରାଣ କରାଯାଇଛି ତାଙ୍କ ବିରୋଧରେ ଆମେ ବର୍ତ୍ତମାନ ଗୋଟେ ଜନ ଆନ୍ଦୋଳନ ସୃଷ୍ଟି କରୁଛୁ ଏବଂ କଂଗ୍ରେସର ହୀନ ରାଜନୀତି ଓ ଚକ୍ରାନ୍ତକୁ କେମିତି ପଣ୍ଡ କରାଯିବ ସେଥିପାଇଁ ସମସ୍ତଙ୍କୁ ଅନୁରୋଧ କରୁଛୁ। ଏବଂ ଏଠି ମହାଦେବ ବୁଢ଼ାଲିଙ୍କ ପାଖରେ ଆମେ ଦୀପଦାନ କରି ଏତିକି ପ୍ରଭୁଙ୍କ ପାଖରେ କାମନା କରୁଛୁ, ଆମର ପ୍ରିୟ ପ୍ରଧାନମନ୍ତ୍ରୀ ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କୁ ସେ ଦୀର୍ଘଜୀବୀ କରନ୍ତୁ ଏବଂ ତାଙ୍କୁ ସୁରକ୍ଷା ପ୍ରଦାନ କରନ୍ତୁ। ନିଶ୍ଚିତ ଭାବରେ ଏହା ଥିଲା ବିଜେପି ଯୁବମୋର୍ଚ୍ଚାର ପ୍ରତିକ୍ରିୟା ଯେତେବେଳେ ପ୍ରଧାନମନ୍ତ୍ରୀଙ୍କର ଯେଉଁ ସୁରକ୍ଷାକୁ ନେଇକି ବଡ଼ ପ୍ରଶ୍ନ ସୃଷ୍ଟି ହେଉଛି। ବାସ୍ତବ ଯେଉଁ ଜାଗାକୁ ପ୍ରଧାନମନ୍ତ୍ରୀ ଗସ୍ତ କରିଥାନ୍ତି ତା ପୂର୍ବରୁ ସେ ସରକାର ପ୍ରସ୍ତୁତ ଥାନ୍ତି କିଭଳି ଭାବରେ ପ୍ରଧାନମନ୍ତ୍ରୀ ସୁରକ୍ଷିତ ଭାବରେ ଯିବା ଆସିବା କରିବେ, କିନ୍ତୁ ପଞ୍ଜାବରେ ଯେଉଁଭଳି ଭାବରେ ହେଲିକପ୍ଟର ଓହ୍ଲାଇବା ମାତ୍ରକେ ଯେତେବେଳେ ଯେଉଁ କ୍ୟାରିକେଟରେ ଯାଉଥିଲେ ଅଧଘଣ୍ଟା ଅଟିକି ରହିବା ଏହାକୁ ସେଠାକାର ଅର୍ଥାତ୍ ପଞ୍ଜାବର ମୁଖ୍ୟମନ୍ତ୍ରୀ କହୁଛନ୍ତି ତ ଆନ୍ଦୋଳନ ଚାଲିଥିଲା ସେଥିପାଇଁ ଅଟକି ରହିଲା ଗାଡ଼ି, ତେବେ ଏ ଆନ୍ଦୋଳନ ଗୋଟେ ଷଡ଼ଯନ୍ତ୍ର ଥିଲା କି? ଶୁଣନ୍ତୁ, ଆନ୍ଦୋଳନ ନିଶ୍ଚିତ ଭାବରେ ଷଡ଼ଯନ୍ତ୍ର, କାହିଁକିନା ରାଜ୍ୟ ସରକାରଙ୍କର ଦାୟିତ୍ୱ ହେଉଛି ପ୍ରଧାନମନ୍ତ୍ରୀ ଯେହେତୁ ତାଙ୍କ ରାଜ୍ୟକୁ ଯାଉଛନ୍ତି, ସିଏ ପ୍ରଧାନମନ୍ତ୍ରୀ ହେଉଛନ୍ତି, ସିଏ ରାଜ୍ୟର ସେହି ସମୟ ପାଇଁ ସେ ତାଙ୍କର ଅତିଥି ଏବଂ ତାଙ୍କର ସୁରକ୍ଷା ଏବଂ ତାଙ୍କର ସମସ୍ତ ପ୍ରକାର ଦାୟିତ୍ୱ କେମିତି ସୁପରିଚାଳନା ହେବ ସେଇଟା ହେଉଛି ସେଇଠାକାର ସରକାରଙ୍କର ଦାୟିତ୍ୱ। ଯଦି ସରକାର ସୁରକ୍ଷା ଦେଇପାରିଲେନି ସେଠି ଜଣେ ପ୍ରଧାନମନ୍ତ୍ରୀଙ୍କୁ ସୁରକ୍ଷା ଦେଇପାରୁନି ସେ ସରକାର, ସିଏ ସେଠି କ'ଣଟେ ସୁରକ୍ଷା ଦେବ ସେ ସାଧାରଣ ଲୋକଙ୍କୁ? କଂଗ୍ରେସ ଗୋଟେ ଭ୍ରଷ୍ଟାଚାର ସରକାର। ଆଉ ଆଜି ଆଉ ଗୋଟେ ସବୁଠୁ ବଡ଼ କଥା, ଆଜି ବିଜେପି ଆଜି ସେହିଭଳି ବିଜେଡ଼ିର ବର୍ତ୍ତମାନ ପାଇଁ ଆଜି ଜଣେ ମହିଳା ତାଙ୍କର ଜଣେ ମହିଳା ରାଜ୍ୟ କାର୍ଯ୍ୟକର୍ତ୍ତା ବିଜେଡ଼ିର କହିଛନ୍ତି ଯେ ପ୍ରଧାନମନ୍ତ୍ରୀ ମରିଗଲେ ଯେ ଆଉ ଜଣେ ପ୍ରଧାନମନ୍ତ୍ରୀ ହେବେ, ଯେ କ'ଣ ସେମାନେ ତାଙ୍କ ନିଜକୁ କ'ଣ ଭାବିକିରି ଏଭଳି ଭାବରେ କେଉଁଠି ନା କେଉଁଠି ଯେଉଁ ପଞ୍ଜାବ ସରକାରଙ୍କର ଘୃଣ୍ୟ ଚିନ୍ତାଧାରା ଅର୍ଥାତ୍ ପ୍ରଧାନମନ୍ତ୍ରୀ ସୁରକ୍ଷା ଦେବାରେ ବିଫଳ ଘଟିଲା ଏ ଚର୍ଚ୍ଚା ସାରା ଦେଶ ଲାଗିଥିବା ବେଳେ କିଭଳି ଭାବରେ ପ୍ରଧାନମନ୍ତ୍ରୀ ସୁରକ୍ଷିତ ଭାବରେ ପୁଣି ଫେରି ଆସୁଛନ୍ତି ତାକୁ ନେଇକି ସମସ୍ତେ ମଧ୍ୟ ସ୍ୱାଗତ କରୁଛନ୍ତି। ଆଜ୍ଞା, ଦାବି ବାସ୍ତବରେ କ'ଣ ପଞ୍ଜାବ ସରକାର ଏ କାର୍ଯ୍ୟ କରିବା ପଛରେ ଷଡ଼ଯନ୍ତ୍ର ଥାଇପାରେ ବୋଲି ଆପଣ କହୁଛନ୍ତି, ବାସ୍ତବ ଆପଣମାନଙ୍କର ସବୁ ଦାବି କ'ଣ? ଏଇଟା ପୁରା ହାଇ ଲେଭେଲ୍ ଇନକ୍ୱାରୀ କରାଯାଉ, ଏନ୍ଆଇଏ ଦ୍ୱାରା ଯାଞ୍ଚ କରାଯାଉ, କାହିଁକି ନା କଂଗ୍ରେସ ସରକାର ସେ ଏତେ ମିଛ କହିବାରେ ପାରଙ୍ଗମ ଯେ ସେ ସରକାର ବଞ୍ଚାଇବା ପାଇଁ ସେ ଏତେ ତଳ ସ୍ତର ଯାଇପାରନ୍ତି, ସେମାନେ ରାଜନୀତି ପାଇଁ ଯିଏକି ନିଜ ସ୍ୱାମୀକି ମାରିପାରନ୍ତି ଯେଉଁ ଦଳର ମୁଖିଆ, ସେ ଦଳଟା ଆପଣ କ'ଣ ଆଶା କରିପାରିବେ? ତେଣୁ ଆମେ ଆଶା କରୁଛୁ ଏନ୍ଆଇଏ ଦ୍ୱାରା ଉଚ୍ଚସ୍ତରୀୟ ତଦନ୍ତ କରାଯାଉ ଆଉ ପ୍ରକୃତ ଦୋଷୀ ସାମ୍ନାକୁ ଆସୁ। ଆଉ ପ୍ରକୃତ ଦୋଷୀ ତ ଆପଣ ରାଜ୍ୟ ସରକାର ଜାଣିଥିବେ, କାରଣ ସେ ଘଣ୍ଟ ଗୋଡ଼ାଉଛନ୍ତି, କାରଣ ଯଦି ଯେତେବେଳେ ଗୋଟେ ପ୍ରଧାନମନ୍ତ୍ରୀ ଯାଉଛନ୍ତି ସେ ରୁଟ୍ ଚେଞ୍ଜ କଲେ ଆର ଠିକଣା କେବଳ
ମୁଖ୍ୟମନ୍ତ୍ରୀ ଆଉ ତାଙ୍କ ଡିଜି ପାଖରେ ରହିବା ଦରକାର। କିନ୍ତୁ ଏ ଯେଉଁ ଘଟଣା ତାଙ୍କ ପାଖରେ କୃଷକ ଲିଗ୍ ହେଲା କେମିତି ଦେଲା କିଏ ଆର ତୁରନ୍ତ କରାଯାଉ। ଆଉ ଇଏ ପୁରା କଂଗ୍ରେସ ଜାଣିଶୁଣି କି ଲୋକବସା କରିବା ପାଇଁ ବା ଯେଉଁ ପ୍ରଧାନମନ୍ତ୍ରୀଙ୍କର ଯେଉଁ ଛବିକୁ ଖରାପ କରିବା ପାଇଁ ଆଉ ତାଙ୍କ ଜୀବନକୁ ଥ୍ରେଟନ୍ ଆଣିବା ପାଇଁ କଂଗ୍ରେସ ଏଭଳି ଜାଣିଶୁଣି ପଦକ୍ଷେପ ନେଇଛି। ନିଶ୍ଚିତ ଭାବରେ ପଞ୍ଜାବ ସରକାର ଯେଭଳି ଭାବରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଯେଉଁ ଚିତ୍ର ରହିଛି ତାକୁ କଳୁଷିତ କରିବା ପାଇଁ ମଧ୍ୟ ଏଭଳି ଷଡ଼ଯନ୍ତ୍ର ରଚିଥାଇପାରେ ବୋଲିକି ବିଜେପି ଦାବି କରୁଛି। ଅପରପକ୍ଷରେ ନିହାତି ନିରପେକ୍ଷ ତଦନ୍ତ ହେବାର ଆବଶ୍ୟକ ରହିଛି। ଏ ଷଡ଼ଯନ୍ତ୍ର ପଛରେ କେଉଁମାନଙ୍କ ହାତ ରହିଛି ସେ ତଦନ୍ତ ହେବା ପରେ ଦୋଷୀମାନଙ୍କୁ ତୁରନ୍ତ ଅଭିଯୁକ୍ତ ହିସାବରେ ଗିରଫ କରିବା ପାଇଁ ମଧ୍ୟ ବିଜେପି ଯେଉଁ ଅବସ୍ଥା ଦାବି କରୁଛି। ତେବେ ଦେଖିବାକୁ ବାକି ରହିଲା ବାସ୍ତବରେ କେବେ ଏ ଅଭିଯୁକ୍ତକୁ କେବେ ପୋଲିସ ଗିରଫ କରୁଛି ବା କେବେ ଏ ଘଟଣା ସମ୍ପୂର୍ଣ୍ଣ ସାମ୍ନାକୁ ଆସୁଛି। ଚନ୍ଦନପୁରରୁ ଭିଡ଼ିଓ ଜର୍ନାଲିଷ୍ଟ ଦୀପକଙ୍କ ସହ କାଳୁଚରଣ ସାହୁ ଅର୍ଗସ୍ ନ୍ୟୁଜ୍।